ତେବେ ପ୍ରଥମ ଟେଷ୍ଟର ଖେଳ ମଧ୍ୟରେ କ'ଣ ଦେଖାଇଥିଲେ ଅଷ୍ଟ୍ରେଲିଆ ପ୍ଲେୟରଙ୍କୁ ଜାଡେଜା? ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ରଥମ ଟେଷ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ସୁନ୍ଦର ବୋଲିଂ ଓ ବ୍ୟାଟିଂ ଦ୍ୱାରା ସେ ଟିମ୍ ଇଣ୍ଡିଆକୁ ବିଜୟ କରାଇଛନ୍ତି। କିନ୍ତୁ ସେ ଗୋଟିଏ କ୍ରିମ୍ ହାତରେ ଲଗାଇଥିବାର ଦେଖିବାକୁ ମିଳିଥିଲା ଏବଂ ଏହି କ୍ରିମ୍କୁ ସେ ଅଷ୍ଟ୍ରେଲିଆର ଦେଖାଇଥିଲେ, ଯାହାକୁ ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ଏହାକୁ ବଲ୍ ଟେମ୍ପରିଂ ଏହି ହରକତ, ଯାହା ଆଇସିସି ଧାରା 1ର ଉଲ୍ଲଂଘନ କରିଥିବା ଦର୍ଶାଇଛି, ଯେଉଁଥିପାଇଁ ତାଙ୍କୁ ତାଙ୍କର 25% ମ୍ୟାଚ୍ ଫି ଜୋରିମାନା ହିସାବରେ ଦେବାକୁ ପଡ଼ିଛି ଏବଂ ସେ ଖେଳ ମନୋଭାବର ପ୍ରତୀକ ନୁହେଁ ବୋଲି ମଧ୍ୟ ଦର୍ଶାଯାଇଛି। ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପାରିରେ ଭାରତ ପାଇଁ 74 ରନ୍ ଏବଂ ସାତଟି ୱିକେଟ୍ ନେଇଥିଲେ ଏବଂ ସେ ଭାରତର ବିଜୟର ମୁଖ୍ୟ କାରଣ ମଧ୍ୟ ସାଜିଛନ୍ତି। ତେବେ ଏହିଭଳି କ୍ରିକେଟ ରିଲେଟେଡ଼ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।